ଆଉ ଯେଉଁ ହବ ଲାଷ୍ଟ ଫଟୋ ଉଠା। ଏଇଟା ମାରିଦା ଫଟୋ ଉଠିଯିବ, ଫୁଟେଇ ଦେବ ଏଇ ଫଟୋ ବି ଉଠିଯିବ। ବୁଲି ଆଡ଼କୁ ମୁହଁ କରିଦେବେ, ଫଟୋ ଉଠେଇଦେବେ, ଫଟୋ ହେଇଯିବ, ଭିଡ଼ିଓ ହେଇଯିବ। ଆଉଥରେ ଫଟୋ ଉଠା, ଫଟୋ ଉଠା। ଯେତେବେଳେ ଯିବୁ ଉଡ଼ିକି ହିଁ ଯିବୁ। ଆଉ ଟିକେ ବନ୍ଦ କରନ୍ତୁ। ସବୁ ଜୁମ୍ କର ଆଉ ଟିକେ ଉଡ଼ିକି ଯିବ ବୋଧେ, ଟିକେ ବାହାର କର, ଯିବୁ ଉଡ଼ିକି ଯାଇ ବାହାର କର, ଉଡ଼ିକି ଯିବ ବୋଧେ। ଜୁମ୍ କର।